ଆଜି ଆମେ ବାହାଘର ଯିବା ପାଇଁ ବାହାରିଲୁ। ରାସ୍ତାରେ ଗଲାବେଳେ ଘାଟି ରାସ୍ତା ଓ ଜଙ୍ଗଲ ହେଇକି ଗଲୁ। କିଛି ବାଟ ଗଲା ପରେ ରାସ୍ତାରେ ମାଙ୍କଡ଼ମାନେ ରାସ୍ତା ସାଇଡ଼ରେ ବସିଥିବାର ଦେଖିଲୁ। ପିଲାମାନେ ମାଙ୍କଡ଼ ଦେଖି ଖୁସି ହେଇଗଲେ ଓ ଗୋଟେ ମାଙ୍କଡ଼ ସାଙ୍ଗରେ ଘରକୁ ନେବା ପାଇଁ କହୁଥାନ୍ତି। ତାପରେ କିଛି ବାଟ ଗଲା ପରେ ଆଇରନ୍ ମ୍ୟାନ୍ ସବୁ ଦେଖାଯାଉଥାଏ। ଏତେ ବଡ଼ ବଡ଼ ପାହାଡ଼କୁ ଖୋଳି ଗଛକୁ କାଟି ପୁରା ପଦା କରିଦେଇଛନ୍ତି, ଏସବୁ ଲୁହା ପଥର ପାଇଁ। ପାହାଡ଼ର ସୁନ୍ଦରତା ନଷ୍ଟ ହେବାର ଦେଖି ଦୁଃଖ ମଧ୍ୟ ଲାଗିଥାଏ। ତାପରେ ଆମେ ପହଞ୍ଚିଗଲୁ। କିଛି ସମୟ ବସିବା ପରେ ଆଇସ୍କ୍ରିମ୍ ଖାଇବା ପାଇଁ ଗଲୁ। ଆଇସ୍କ୍ରିମ୍ ଖାଇବା ପରେ ସମସ୍ତଙ୍କ ମୁହଁ ଦେଖି ହସ ଲାଗୁଥାଏ। ତାପରେ ବାହାରିଲୁ ବରଯାତ୍ରୀ ଦେଖିବା ପାଇଁ। ଆମେ ଝିଅ ବାହାଘରକୁ ଯାଇଥିଲୁ। ଏଠି ଆପଣମାନେ ବରକନ୍ୟାକୁ ଦେଖି ଜାଣିପାରୁଥିବେ ଏହା କୋଉ କାଷ୍ଟ ଆଉ କୋଉ ଧର୍ମର ବାହାଘର। କାଷ୍ଟ ଆଉ ଧର୍ମ ଯାହା ବି ଥାଉ, ମଣିଷର ବ୍ୟବହାର ଆଉ ସମ୍ପର୍କ ଭଲ ଥିଲେ ସବୁ ଜାଗାକୁ ଯିବା ପାଇଁ ଇଚ୍ଛା ହୋଇଥାଏ। ତାପରେ ଆମେ ଘରକୁ ବାହାରିଲୁ।